ଏବେ କା ଯୁଗରେ ମୋଟିଭେସନ୍ ହେଉଛି ଭାଇ ମନି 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 ନାହିଁ ତ କିଛି ବି ନାହିଁ। ତେଣୁ ନିହାତି ଭାବରେ ଏଇଟା ହେଉଛି ଆମ ପାଇଁ ମୋଟିଭେସନ୍। ତୁମେ ଗୋଟେ ଜବ୍ କର ଗଭର୍ଣ୍ଣମେଣ୍ଟ ଜବ୍, ମାସକୁ 80,000 ଲକ୍ଷେ ଲକ୍ଷେ ପ୍ଲସ୍ ଯାହା ବି ପାଇବ ସେଇଟା ଆମ ପାଇଁ ମୋଟିଭେସନ୍। ତେଣୁ ରିଅଲ୍ ମୋଟିଭେସନ୍ ହେଉଛି ମନି ଭାଇ, ପ୍ରତ୍ୟେକ କଥାରେ ଏଇଟା ରିଅଲ୍ କଥା। ଯିଏ ବି ଯାହା ବି କହିକି ତୁମକୁ ଯାହା ଭଣ୍ଡଉଛନ୍ତି କ'ଣ ନାହିଁ, ମୋର ଭାଇ ରିଅଲ୍ କଥା, ସତ କଥା ସେ ନାହିଁ। ମୋଟିଭେସନ୍ ହେଉଛି ମନି, ତ ମନି ପାଇଁ ହିଁ ମାଇଣ୍ଡରେ ସେଟ୍ କରିକି ରଖ ଯେ ନାହିଁ ମୁଁ ଏମିତି ପାଠ ପଢ଼ିବି, ମାସକୁ ପ୍ୟାକେଜ୍ ମୋର ସାଲାରି ରହିବ ଏତିକି। ତା ହିସାବରେ ଦେଖି ମୋଟିଭେସନ୍ କେମିତି ଆସିବନି, ପଢ଼ିବା ପାଇଁ ଇଚ୍ଛା ହେବନି। ତୁମେ କହୁଛ ଯେ ଭାଇ ପଢ଼ିବା ପାଇଁ ଇଚ୍ଛା ହେଉନି, ମୋଟିଭେସନ୍ ଆସିବନି, ଆରେ ମୋଟିଭେସନ୍ ହେଉଛି ସାଲାରି, ଏଇଟା ରିଅଲ୍ କଥା। ସମସ୍ତେ କହନ୍ତି ହଁ ପଇସା ଅଟୋମେଟିକ୍, କେମିତି ଅଟୋମେଟିକ୍ ହେବ, ତୁମେ ଯଦି ଠିକ୍ରେ ପଢ଼ିବନି ଠିକ୍ରେ କାମ କରିବନି ରେଜଲ୍ଟ, ସିଏ ହେଉଛି ଆମ ମାଲିକ କି ନାହିଁ, ସେ କେମିତି ସାଲାରି ଆମକୁ ଦେବ, ବୁଝିବାକୁ ଚେଷ୍ଟା କରନ୍ତୁ। ତେଣୁ ଏବେକା ଯୁଗରେ ଇମ୍ପୋର୍ଟାଣ୍ଟ ହେଉଛି ଭାଇ ମନି, ତେଣୁ ମନିକି ମୋଟିଭେସନ୍ ମାନି କର୍ମ କରିଚାଲ।